ଅଜଣା ରୋଗରେ ଇରମା, ଅକାମୀ ହୋଇଯାଇଛି ପୁରା ଶରୀର, ପରିବାରରେ ଦୁଃଖର କଳା ବାଦଲ, ପ୍ରହେଳିକା ସାଜିଛି ବିଜୁ ସ୍ୱାସ୍ଥ୍ୟ କାର୍ଡ। ରାଜ୍ୟର ଅନେକ ସ୍ଥାନରୁ ପ୍ରତ୍ୟେକ ଦିନ ସ୍ୱାସ୍ଥ୍ୟ ଜନିତ ବିଷୟକୁ ନେଇ ଲାଗି ରହିଛି ସମସ୍ୟା। କେଉଁଟି ଗୋଷ୍ଠୀ ସଂକ୍ରମଣ ତ ଆଉ କେଉଁଟି ଅଜଣା ରୋଗର ଶିକାର, କିନ୍ତୁ ଗୋଟିଏ ପରିବାରର ଜଣେ ବ୍ୟକ୍ତି ଅଜଣା ରୋଗର ଶିକାର ହେବେ ଆଉ ଚିକିତ୍ସା ପାଇଁ ଅର୍ଥ ସାଜିବ ବାଧକ, ଏଭଳି କିଛି ଦୃଶ୍ୟ ମାଲକାନଗିରି ଜିଲ୍ଲାରୁ ସାମ୍ନାକୁ ଆସିଛି। ମାଲକାନଗିରି ବ୍ଲକ ମାଟାପଗା ପଞ୍ଚାୟତର କଟାମେଟୁରୁ ଗାଁ, ଯେଉଁଠି ସ୍ୱାସ୍ଥ୍ୟ ସମସ୍ୟା ପାଇଁ ସାଧାରଣରେ ହଇରାଣ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। 24 ବର୍ଷୀୟ ଇରମା ଏବେ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ସମ୍ପୂର୍ଣ୍ଣ ଅକାମୀ। ନିଜ କାମ କରିବା ତ ଦୂରର କଥା, ବିନା କାହାର ସାହାଯ୍ୟରେ ନା ସେ ଚାଲିପାରୁଛନ୍ତି ନା ଠିକ୍ସେ ବସିପାରୁଛନ୍ତି। ଏକ ଅଜଣା ରୋଗ ଭୟ ସାରା ପରିବାର ଉପରେ ମାଡ଼ି ବସିଛି। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିଲା ବେଳେ ପରିବାର ଲୋକେ ସାଧାରଣରେ ଓଡ଼ିଆ କହି ନପାରିବା ହେତୁ ନିଜ ସମସ୍ୟାକୁ ନେଇ ବାହାରେ ଜଣାଇ ପାରୁନାହାନ୍ତି, ଯାହାଫଳରେ ଚିକିତ୍ସା ପାଇଁ କେବଳ ଗୁଣି ଗାରେଡ଼ି ନଚେତ ଗାଁକୁ ଗାଁ ବୁଲି ସାଧାରଣ ରୋଗର ଚିକିତ୍ସା କରୁଥିବା ବ୍ୟକ୍ତି ଉପରେ ନିର୍ଭର କରିଥାନ୍ତି। ତାର ଗୋଡ଼ ଟିକେ ଟିକେ ଫୁଲି ଯାଇଥିଲା, ଯେମିତି ମାସେ ଉପରେ ହେଇଯାଉଛି, ତାର ଗୋଡ଼ ଫୁଲାଟା କମିଯାଇଛି, କିନ୍ତୁ ଏବେ ତାର ଗୋଡ଼ ଯାକ ଟାଣୁଛି, ଏବେ ଚାଲିପାରୁନାହିଁ। ପରିବାର ପ୍ରତିପୋଷଣ କରିବା ପାଇଁ ଇରମା ହିଁ ଜଣେ କାର୍ଯ୍ୟ କରିଥାନ୍ତି। ବର୍ତ୍ତମାନ ସମୟରେ ତାଙ୍କୁ ସାହାରା ଦେବା ପାଇଁ କେହି ପାଖରେ ନାହାନ୍ତି। ଅନ୍ୟପଟେ ଯେତେବେଳେ 2 ମାସରୁ ଅଧିକା ସମୟ ହେଲାଣି ଚିକିତ୍ସା ପାଇଁ ଅର୍ଥ ଏବଂ ପାରିପାର୍ଶ୍ୱିକ ସମସ୍ୟା ରହିଛି, ସେତେବେଳେ ପରିବାର ସାଙ୍ଗସାଥୀମାନେ ସରକାରୀ ସୁବିଧାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ଗାଁ ଲୋକଙ୍କ କହିବା ଅନୁସାରେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ସେମାନେ କେବେ କିଛି ସୁବିଧା ପାଇପାରୁନାହାନ୍ତି। କାର୍ଡ କେବଳ ମିଛ ପ୍ରହସନ ପାଲଟିଛି ବୋଲି କହିଛନ୍ତି। ସେହି କାର୍ଡ ନେଇ ବାହାରକୁ ଯିବା ପାଇଁ ହେଲେ ଯେଉଁ ଅର୍ଥ ଦରକାର ସେତିକି ବି ସେମାନଙ୍କ ପାଖରେ ନାହିଁ। ଜାଣିପାରୁନି ଯେ କ'ଣ ହେଇଛି, ଏବେ ଖାଲି ଆସିକି ଦେଖିଲା ବେଳକୁ ଯେ ଏମିତି ବେଡ଼୍ରେ ଏକା ପଡ଼ିକି ଅଛି, ତାଙ୍କୁ ଟ୍ରିଟମେଣ୍ଟ କରିବା ଲୋକ କିଏ ନାହିଁ, ସେ ନିଜେ କାମ କରିକି ଖାଉଥିଲା, ତାର ପିଲା 2ଟା ଅଛି, ତାର ମାଇକିନା ଏକଲା, ସେ କିସ୍ କରିବ ମାଇକିନା ଲୋକ, ତାକୁ ଆର ମେଡ଼ିକାଲ ନେବା ଲୋକ କିଏ ନାହିଁ। ସରକାର ତରଫରୁ ଯାହା ଇଏ ନବୀନ ବାବୁ ଯାହା କାର୍ଡ ଦେଇଛି, ସେ କାର୍ଡ ତ ଟୋଟାଲ କାମ କରୁନି, ବୋଲେ କ'ଣ କଲେ କାମ ଦେବ ଆମେ ବି ଜାଣିନୁ। ସେ କେତେ ଲୋକ ଆଣିକି ରଖିଲେ ସିନା କିଛି କାମକୁ ନାହିଁ, ତାଙ୍କେ 2 ମାସ ହେଲେଣି କି ଅଜଣା ରୋଗରେ, କ'ଣ ଆମେ ଜାଣିନୁ, ସେ ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କର ତ ଏତେ ସମ୍ବଳ ନାହିଁ, ପଇସା ପତ୍ର ନାହିଁ ବୋଲିକି ମେଡ଼ିକାଲ ଦେଖାଇ ପାରୁନୁ କି ଆମକୁ ଗଭର୍ଣ୍ଣମେଣ୍ଟ ସୁବିଧା ବି ପାଉନାହିଁ। ମାଲକାନଗିରି ନହେଲେ ଆମ ସାଙ୍ଗକୁ ଅଲଗା କୌଣସି ଡିଷ୍ଟ୍ରିକ୍ଟ କିମ୍ବା କେଉଁଠି ହେଲେ ବାହାରକୁ ନେଇକି ଟ୍ରିଟମେଣ୍ଟ କଲେ ଆମକୁ ଭଲ ହୁଅନ୍ତା ବୋଲି ଚାହୁଁଛୁ। ମାଲକାନଗିରି ଜିଲ୍ଲା ସଦର ଡାକ୍ତରଖାନା ଠାରୁ ପ୍ରାୟତଃ 30 କିଲୋମିଟର ଦୂରରେ ଏହି ଜନବସତି ରହିଥିଲା ବେଳେ ଆଜି ବି ସମସ୍ତେ ସଠିକ୍ ଭାବେ ସଚେତନ ହୋଇପାରିନାହାନ୍ତି। ସରକାରୀ ଡାକ୍ତରଖାନା ଜିଲ୍ଲାରେ ଥାଇ ବି ଲୋକେ ଗୁଣି ଗାରେଡ଼ି ଓ ଦେଶୀ ଚିକିତ୍ସା ଉପରେ ନିର୍ଭର କରି ଆସୁଛନ୍ତି। ଏଠି ଗୋଟେ ଜିନିଷ ଦେଖିବା, ଯେତେବେଳେ ସମସ୍ତ ସୁବିଧା କହୁଛନ୍ତି, ରାଜ୍ୟ ସରକାର କହୁଛନ୍ତି ସମସ୍ତ ପ୍ରକାର ସୁବିଧା, ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସେବା ପ୍ରତି ଜାଗାରେ ପହଞ୍ଚାଇ ଦିଆଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଏମାନଙ୍କ ପାଖରେ ସୁବିଧା ପହଞ୍ଚିପାରିନି, ଏବଂ ଆଗାମୀ ଦିନରେ ଏଇ ଗୋଟେ ଆଉ ଅନ୍ୟ ଜିନିଷ ଦେଖିବା ବାକି ରହିଲା, ଯେ ଖବର ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀମାନେ ଏଇ ଗାଁକୁ ଆସୁଛନ୍ତି ତ, ଏବଂ ଯାହା ଅଜଣା ରୋଗ ରହିଛି ତାହାକୁ କିଛି ସୁବିଧା କରୁଛନ୍ତି ତ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ସ୍ମୃତିରଞ୍ଜନ ନାୟକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।